ଆମେ କରୁଥିବା ଅନ୍ୟମାନଙ୍କ ଜୀବନରେ ଯେମିତି କାର୍ଯ୍ୟ ସାଧନ ହେବ, ଅନ୍ୟମାନଙ୍କ ହୃଦୟରେ କାର୍ଯ୍ୟ ସାଧନ ହେବ, ହାଲେଲୁୟା। ସେଥିପାଇଁ ମୁଁ ଯୁଦ୍ଧ କରୁଅଛି ବିନା ଲକ୍ଷ୍ୟରେ ନାହିଁ। କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କର, ଆଉ ଥରେ ପଡ଼ିବା ସେଟା। ଆହୁରି ମଧ୍ୟ ଯଦି ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ ସେ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ, ମୁକୁଟ ପ୍ରାପ୍ତ ହେବ ନାହିଁ। ନିୟମ ଅନୁସାରେ ନ କଲେ ସେ ମୁକୁଟ ପ୍ରାପ୍ତ ହେବ ନାହିଁ। ହାଲେଲୁୟା। ଖ୍ରୀଷ୍ଟିଆନ ମାନେ ବିଶ୍ୱାସୀ ମାନେ ବିଶ୍ୱାସକୁ ଗୋଟେ ନିୟମ ଅଛି, ମଣ୍ଡଳୀରେ ଲିଡର ମାନେ ତା ପାଇଁ ନିୟମ ଅଛି, ମଣ୍ଡଳୀରେ ପାଳକ ପାଷ୍ଟର ମାନେ ତା ପାଇଁ ନିୟମ ଅଛି, ନିୟମକୁ ମାନିକି ଯିବାକୁ ହବ। ହାଲେଲୁୟା। ନିୟମ ଅନୁସାରେ ଯଦି ଆମେ ଦୌଡ଼ିବା ନାହିଁ ତାହେଲେ ଆମେ ମୁକୁଟ ପ୍ରାପ୍ତ ହେଇପାରିବା ନାହିଁ। ଆମେନ୍, ହାଲେଲୁୟା। ନିୟମ ଅନୁସାରେ ଆମେ ଯିବାକୁ ହବ, ନିୟମ ଅନୁସାରେ। ମାନେ ରାଜା ଅଛନ୍ତି ଆଉ ସେ ପାଞ୍ଚ ଜଣ ସେ ଜାଗାରେ ଦୌଡ଼ିବେ, ଆରମ୍ଭରୁ ସେମାନେ ସମସ୍ତେ ଗୋଟେ ଗାର ପାଖରେ ଛିଡ଼ା ହେଇଛନ୍ତି, ସେମାନେ ଦୌଡ଼ିବେ, କ୍ରୀଡ଼ାରେ ଅଛନ୍ତି, ଆଗକୁ ଦୌଡ଼ିବେ। ଯିଏ ପ୍ରଥମ ଦୌଡ଼ିବ ସେ ୱିନର ମାନେ ସେ ପ୍ରାଇଜ୍ ଆଣିବ, ସେ ଜିତିଲା। ହାଲେଲୁୟା। ହେଲେ ଇଏ ପାଞ୍ଚ ଜଣଙ୍କ ମଧ୍ୟରେ ହେଲେ ସମସ୍ତଙ୍କୁ ଡାକିକି ସେ ରାଜା କହିଲା, ସମସ୍ତଙ୍କୁ ଡାକିକି କହୁଛି, ପ୍ରାଇଜ୍ ଲର୍ଡ ସମସ୍ତଙ୍କୁ ଡାକିକି କହୁଛି, ଆଉ ଦେଖ ତୁମେ ଖାଲିରେ ଦୌଡ଼ିଲେ ମୁଁ ପ୍ରାଇଜ୍ ଦେବି, ତୁମେ ପାସ୍ ହେବ ସେଇଟା ନାହିଁ, ସବୁବେଳେ ତୁମେ ଦୌଡ଼ିଲେ ମୋ ହାତକୁ ଦେଖୁଥିବ। ହାଲେଲୁୟା। କାହାକୁ ଦେଖୁଥିବ? ତୁମେ ଯେତେବେଳେ ଦୌଡ଼ିବ ସେତେବେଳେ ମୋ ହାତକୁ ଦେଖୁଥିବ। ଯେତେବେଳେ ମୁଁ ଏମିତି କହିବି, ଦେଖ ମୁଁ ଏଇଠି ହାତ ଦେଇଛି ସିଂହାସନ ଉପରେ, ମୁଁ ଯଦି ହାତ ଏମିତି କରିବି ତୁମେ ଦୌଡ଼ିବ। ହାଲେଲୁୟା। ହେଲେ ତାପରେ ଯେତେବେଳେ ସେମାନେ ଦୌଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ, ସମସ୍ତଙ୍କୁ ଡାକିଲେ କାନରେ କହିଛନ୍ତି, ସମସ୍ତଙ୍କୁ, ପାଞ୍ଚ ଜଣଙ୍କୁ ସମସ୍ତଙ୍କୁ କାନରେ କହିଛନ୍ତି, ମୁଁ ଯଦି ହାତ ଏମିତି କହିଲେ ତୁମେ ଯିବ, ଗଲେ ସେଇଟା ତୁମେ ଜିତିଲା ପରେ। ତାପରେ ସମୟ ହେଇଯାଉଛି, ଯେଉଁ ସମୟ ଦିଆହେଲା ସେ ସମୟ ହେଇଯାଇଛି, ଧୀରେ ଧୀରେ ସେ ସମୟ ଆଡ଼କୁ ଯାଉଛି, ଆଉ ଏମାନେ ଦେଖୁଛନ୍ତି, ହାତକୁ ଦେଖୁଛନ୍ତି, ଇଏ ଯଦି ଆଙ୍ଗୁଠି ଏମିତି କରିବ ତାହେଲେ ଏମାନଙ୍କୁ ଯିବା ପାଇଁ, ହାଲେଲୁୟା, ଯିବା ପାଇଁ। ଯଦି କରୁନି ଏମାନେ ଯିବାର ମନା, ତାହେଲେ ଏସବୁ ଦେଖୁଛନ୍ତି, ଟାଇମ୍ ହେଇଯାଉଛି, ସମସ୍ତେ ଉସୁଲ ମାରୁଛନ୍ତି, ସମସ୍ତେ ତାଳି ମାରୁଛନ୍ତି, ଏଣେ ହାତକୁ ଦେଖିଲେ ହାତଟା ଏମିତି କରୁନାହିଁ। ହାଲେଲୁୟା। ବୁଝିପାରୁଛନ୍ତି? ହାତଟା ଏମିତି କରିଲେ ହିଁ ସେମାନେ ଦୌଡ଼ିବାର ଅଛି, ହେଲେ ସେମିତି କରୁନି। ସେଇ ଭିତରେ ଜଣେ ଦୌଡ଼ିଲା ବେଳକୁ ଆଉ ଜଣେ ହାତ ଦେଖୁଛି, ହାତ ସେମିତି କରୁନାହାନ୍ତି, ତାହେଲେ ଆଗକୁ ପଳାଇବ, ଇଏ ଏକା ଜିତିଦେବ କହିକି ଆଉ ଜଣେ ଦେଖିଲା, ଆଉ ହାତକୁ ଦେଖିଲେ ହେବ ନାହିଁ ପଳାଇବି କହି ସେ ବି ଦୌଡ଼ିଲା, ଆଉ ଜଣେ ଦେଖିଲା ସେ ବି ଦୌଡ଼ିଲା, ଆଉ ଜଣେ ଦେଖିଲା ଚାରି ଜଣ ସେ ବି ଦୌଡ଼ିଲା, ଆଉ ଜଣେ ଦେଖୁଛି ହାତକୁ ଦେଖୁଛି, ହାତ ହଁ କରିଲେ ମୁଁ ଯିବି, ସେପଟେ ବି ଦେଖୁଛି ଲୋକ ଦୌଡ଼ି ଦୌଡ଼ି ପଳାଉଛନ୍ତି, ତାଳି ମାରୁଛନ୍ତି, ଉସୁଲି ମାରୁଛନ୍ତି, କିଏ ଆଗରେ ଯିବ। ଚାରି ଜଣ ଦୌଡ଼ି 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 ଯାଇକି ଦେଖିକି ଆକା ଛିଡ଼ା ବସିଯାଇଛି। ହାଲେଲୁୟା। ହାତକୁ ଦେଖିକି ଆକା ବସି ମାନେ ଅଛି ସେଇଠି ଦୌଡ଼ିବେ ବୋଲି, ହେଲେ ଇଏ ଦୌଡ଼ିଲା ନାହିଁ। ସେ ଚାରି ଜଣଙ୍କ ଭିତରେ ଜଣେ ପୁରା ନମ୍ବର ୱାନ୍ ହେଲା, ଯାଇକି ଗାର ଡାଇକି ପଳାଇଲା, ଯେମିତି ସେ ଜିତିଲା, ଇଏ ଜିତିଲା କହିଲେ ରାଜା କହିଲା, ହାଲେଲୁୟା, ରାଜା କହିଲା କିଏ ଜିତିଲା? ଯେଉଁ ଦୌଡ଼ିବା ଲୋକ ଜିତିନି, ଯିଏ ଆଗକୁ ଯାଇକି ଗାର ଡେଇଛି, ଜଣ୍ଡାକୁ ଛୁଇଁଛି, ସେ ଜିତିନି, ଯିଏ ଏଇଠି ବସିକି ମୋ ହାତକୁ ଅନେଇଛି ସେ ଜିତିଲା। ହାଲେଲୁୟା। ସେମାନେ ଆସିକି ପଚାରୁଛନ୍ତି, ସାର୍ ମୁଁ ତ ଆଉ ଦୌଡ଼ିକି ପୁରା ସେ କୁଣ୍ଟକୁ ଛୁଇଁଦେଲି,
ମୁଁ କାହିଁକି ଜିତିନି? ତତେ କୁଣ୍ଟ ଚିତିଲେ ଜିତିବା ପାଇଁ ମୁଁ କହିନି, ମୋ ହାତ ଏମିତି ଟାରିଲେ ଯିବା ପାଇଁ କହିଥିଲି, କିନ୍ତୁ ମୁଁ ହାତ ଟାରିନି, ତୁ ପଳେଇଛୁ। କୁଣ୍ଟକୁ ଛୁଇଁଦେଲେ ଜିତିବା ପାଇଁ ମୁଁ କହିଛି କି ତୁମକୁ? ନାଇଁ। ହାଲେଲୁୟା। କିନ୍ତୁ ଜଣେ ସେ ହାତକୁ ଦେଖିକି ସେମିତି ରହିଗଲା। ହାଲେଲୁୟା। କେତେ ଲୋକ ବୁଝୁଛନ୍ତି? ମାନେ ନିୟମ, ନିୟମ ଅନୁସାରେ ଆମେ କରିବାକୁ ହବ। ନିୟମକୁ ପାର କରିକି ମୁଁ ଜିତିଲି ଜିତିଲି କହିଲେ କିଏ ଆମକୁ ପୁରସ୍କାର ଦେବେନି। ହାଲେଲୁୟା। କିଏ ଆମକୁ ସେ ଜାଗାରେ କୌଣସି ପ୍ରକାର ଆଶୀର୍ବାଦ କାରଣ ହେବ ନାହିଁ। ବୁଝନ୍ତୁ, ଏ ଚାରିଜଣ ଦୌଡ଼ିକି ଯାଇକି ସେ କୁଣ୍ଟକୁ ଛୁଇଁଦେଲେ ଆମେ ଜିତିଥିବା। ଏମାନେ ଏମାନଙ୍କ ହିସାବରେ ଏମାନେ ଜିତିଲେ, କିନ୍ତୁ ରାଜାଙ୍କ ହିସାବରେ ଏମାନେ ଜିତିନାହାନ୍ତି। ହାଲେଲୁୟା। ସେଥିପାଇଁ ଆମେ ଆମ ନିଜ ବଳରେ ନିଜ ବୁଦ୍ଧିରେ ନିଜ ଜ୍ଞାନରେ ଆମେ ଜିତିଲା ଭଳିଆ, ମୁଁ ତ ଜିତିଲି ମୋତେ କାହିଁକି ପୁରସ୍କାର ଆସିନି କହିଲେ ହବ? ହ୍ୟାଲୋ, ହାଲେଲୁୟା। କେତେ ଲୋକ ଶୁଣୁଛନ୍ତି? ନିଜେ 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 କିଛି କରିକି ହାଲେଲୁୟା, ମୁଁ ତ କରିଛି, ମୁଁ ଯାଇଛି, ମୁଁ ଦୌଡ଼ିଛି, ମୁଁ ଏତେ ପରିଶ୍ରମ କରିଛି, କାହିଁକି ମୋତେ କିଏ ଚିହ୍ନୁନାହାନ୍ତି, ମୋତେ କିଏ ପୁରସ୍କାର ଦେଇନାହାନ୍ତି? ନାଇଁ। ଆମକୁ ଯେ ପୁରସ୍କାର ଦେବା ଲୋକ, ଲୋକ ନା ପରମେଶ୍ୱର? ହାଲେଲୁୟା। ପୁରସ୍କାର ଦେବେ ଆମକୁ କୌଣସି ନେତା, କୌଣସି ଲୋକ, କୌଣସି ପ୍ରକାର କାହାଠାରୁ ସାହାଯ୍ୟ ଆସ ନାହିଁ। ଦାଉଦ କହୁଛି, ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିଲେ ମୋର ସାହାଯ୍ୟ ଆସେ। ହାଲେଲୁୟା। ମୋର ସାହାଯ୍ୟ ସଦା ପ୍ରଭୁଙ୍କଠାରୁ ଆସେ।